कटक एसडीजेएम कोर्टे हाजर होती सांसद अनुभव महांति पत्नी वर्षा प्रियदर्शनी करथिबा मामलार उत्तर रखिछन्ति सांसद अनुभव ओकिलों जरिया सत्यपाठ दाखल करिछन्ति अनुभव मिलिथिबा सूचना अनुसार जो खबर सामना को आसुछि अनुभव महांति जो प्रतिक्रिया रखुछन्ति से प्रतिक्रिया रे से सफा सफा कहउछन्ति कि केउठी ना केउठी निर्यातनार शिकार होउछन्ति अनुभव कर बापा मा एवं ता सहित बड़ कथा अनुभव महांति जहाँ कि कहउछन्ति कि सात वर्ष हलाणी वर्षा एवं अनुभव कर बाहाघर किंतु सात वर्ष भितर संपर्क स्थापन होना यह एक बड़ दिग जहाँ कि सामना को आसुची तेरे बड़ कथा कि सब जुक्ति शुणापर कोर्ट मध्यस्थता कथा कही अनुभव यह अग्राह्य कर अनुभव तांको पत्नी वर्षा ठारु अलग हेपाई दिल्ली साकेत कोर्टे विवाह विच्छेदर मामला कर पूर्व वर्षा कटक फैमिली कोर्टे अनुभव भरण पोषण आवेदन करते जो अनुभव विरोध में सांघातिक अभियोग सब बाढ़ वर्षा प्रियदर्शिनी दुहे दुहीं विरोध में अति सांघातिक अभियोग सब बाढ़ी आसुंट तेरे दुई दिन तले वर्षा पारिवारिक कलह को नहीं राज्य महिला कमिशन द्वारस्थ होते बारंबार यही खबर सामना को आसुची वर्षा अनुभव दुईज स्टार कपुल दुईज फैन फॉलोइंग ढेर अधिक रोचे जीवन में कौन घटू साधारण लोकों जानापी बहुत इच्छा तेरे यार भितर सोशियाल मीडिया गोटेपर गोटे वीडियो वायरल होडियो को नहीं जोरदार चर्चा करते अनुभव महांती फेसबुक किसी फोटो छाड़ जहाँ को नहीं चर्चा कर तो भितर अनुभव वर्षा बेडरूम सीन रिच्छी भिडियो आसूँ चर्चा करबर सामना को आसी कटक एसडीजेएम कोर्टे हाजर होती सांसद अनुभव महांती पत्नी वर्षा प्रियदर्शनी कर मामलार उत्तर रखुंट सांसद ओकिलों जरिया सत्यपाठ दाखल करिछंती अनुभव एवं अनुभव कहिछंती जे तांको विवाह को यार भितर सात वर्ष बीती जाइछि जहाँ कि बड़ दिग बा बड़ पॉइंट किंतु स्वामी स्त्री भितर कौन संपर्क होना तांको बापा मांकर बयस 60 वर्षर अधिक होलाणी एवं एबे भी सेमाने सबुदिन कांदुछंती अर्थात सेमाने अत्याचारर शिकार हेउथिबा परोक्षरे इंगित करिछंती अनुभव महांती My presence is my honor towards court of law, lawyers fraternity, and the judiciary system of India. Mumoro asthili mumoro pakhya rakhi chi. Dekhiwa bhagwan ko daku chi. Apan mane bhi thakurong dakondu. Je dosi taku danda milu. Je thik achi taku nyay milu. Moro pura bharosa manevar court upare. I am sure justice will prevail and justice will win. कटक एसडीजेएम कोर्टे आज हाजर होते सांसद अनुभव महांति निजर मत रखिंट ए बाबद बर्तमान समय में अधिक आलोचना करने आम सहित जोड़ी होती आम कटक प्रतिनिधि सौम्यरंजन चौधरी सौम्यरंजन गुरुत्वपूर्ण दिगुड़ आप नजर रखु कि भाव में अनुभव कहते सत्यपाठ जहाँ दाखल करत वर्ष है उभयर बहर कि कौन संपर्क स्थापन होना ता सहित एक बड़ कथा कहते कि बापा माँ बयस 60 वर्ष ऊर्ध कितु केउठिना केउठी अत्याचार शिकार होती अनुभव बापा माँ एभली टिप्पणी करने अंपटे वर्षा कथा जब आम देखा वर्षा महिला कमिशन द्वारस्थ होती अनुभव घर अत्याचार कथा से सामना करुँच अनुभव पर अनुभव घर अत्याचार कर कथा शुणा पर कौन मन को आसूम ए घटना बर्तमान समय भिन्न रूप आरंभ कर सारा सोमजित निहत रूपए सोम्या देखो गोटे पटे आम कहीपर कि दुईज जेहेतु आईन रश्रय नहीं दुईज जाक कोर्ट का द्वारस्थ होती तेणु कोर्टर जहाँ निर्देश रही से ही अनुजाई ही दुईज कम करुँचे तेरे वर्षा प्रियदर्शनी कटक एसडीजेएम जो मामलाटी करते ही मामल जेहतु अनुभव को नोटिस होता तेणु अनुभव यही नोटिस आज उत्तर रखुच्चे निजे हाजर होती आईनजीवी के जरिए उत्तर रखुच्च अनुभव प्रथम कहते कि मुझ नोटिस नोटिस उत्तर रखी यार अर्थ मु आईन को सम्मान दौची मोर कोर्ट उपर विश्वास रही सत कौन मिछ कौन सामना को आसब एवं जी दोषी ताको कठोर दंडविधान होने मान्यवर विचारपति पाखे अनुभव महांती जहाँ कथा कही कि मोर बापा माँ को एवं 60 वर्ष पखापाखी से कादुं केउना केउटी तांगा बापा माँ घर भितर अत्याचार शिकार होती ए कथा कही से वर्षा को इंगित करवाहर 7 वर्ष पर भी आम भितर स्वामी स्त्री संपर्क स्थापन होना सोम्या प्रथम दुईट कथ गुरुत्व दबा बहर 7 वर्ष पर भी शारीरिक बहर 7 वर्ष पर भी भितर संपर्क स्थापन होना सी गोटे दिग एवं बापा माँ एवं भी कादुच्च तेणु यही दुईट जथेष कारण
ଜଣେ ବ୍ୟକ୍ତି ଚାହିଁଲେ କୋର୍ଟକୁ ଏହା ମଧ୍ୟ ଦର୍ଶାଇ ପାରିବ କି ଇଏ ହେଉଛି ଦୁଇଟି ବଳିଷ୍ଠ କାରଣ ଯେଉଁଥିପାଇଁ ମୁଁ ମୋ ସ୍ତ୍ରୀଙ୍କ ଠାରୁ ଅଲଗା ହୋଇ ରହିବାକୁ ଚାହୁଁଛି। ଏବଂ ଏଥିସହିତ ଯାହା ଆଇନଜୀବୀଙ୍କ ମତ ରହିଛି, ଯଦି ବିବାହ ପରେ ମଧ୍ୟ ସ୍ତ୍ରୀ ଏବଂ ସ୍ୱାମୀଙ୍କ ଭିତରେ ସମ୍ପର୍କ ହୋଇପାରୁନି ଏବଂ ଏହାର କାରଣ କେଉଁ ନା କେଉଁଠି ପତ୍ନୀ ଯଦି ଥାଆନ୍ତି, ତେବେ ଇଏ ଗୋଟିଏ ପ୍ରକାର ମେଣ୍ଟାଲ ଏବଂ ଫିଜିକାଲ ଟର୍ଚର କଥା ମଧ୍ୟ ଉଠୁଛି। ତେଣୁ ବିବାହ ପରେ ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁନାହାନ୍ତି ଯେକୌଣସି କାରଣରୁ କାହିଁକି ନା, ହେଲେ ଏହା ଫିଜିକାଲ ଏବଂ ମେଣ୍ଟାଲ ଟର୍ଚର କଥା ଆସୁଛି। ତେଣୁ ଅନୁଭବ ମହାନ୍ତି ଆଜି କୋର୍ଟରେ ଯାହା ଯାହା କଥା କହିଛନ୍ତି ସେ ଦର୍ଶାଇବାକୁ ଚାହିଁଛନ୍ତି କି ବାସ୍ତବିକ ସାତ ବର୍ଷ ଧରି ମୁଁ କେଉଁ କେଉଁ ନିର୍ଯାତନାର ଶିକାର ହୋଇଆସୁଛି। ହେଲେ ଯଦି ଆମେ ବର୍ଷା ପ୍ରିୟଦର୍ଶିନୀ କଥା କହିବା, ସେ ମଧ୍ୟ ଅଭିଯୋଗ କରିଛନ୍ତି, ସେ ମଧ୍ୟ କହୁଛନ୍ତି ତାଙ୍କ ପାଖରେ ତଥ୍ୟ ପ୍ରମାଣ ରହିଛି। ତେବେ ସୌମ୍ୟା, ଏଇ କେବଳ ଏଟିଜିଏମ୍ କୋର୍ଟ କଥା ନୁହଁ, ଯଦି ଆମେ ଟିକିଏ ଆଉ ଟିକିଏ ଦୂରକୁ ଯିବା, ତେବେ ସୁପ୍ରିମକୋର୍ଟରେ ମଧ୍ୟ ଯେଉଁ ମାମଲାଟି ହୋଇଥିଲା ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେହେତୁ ଏ ଦୁଇ ଜଣ ଷ୍ଟାର କପୁଲଙ୍କର ବିଶେଷ ଖ୍ୟାତି ରହିଛି, ସେମାନଙ୍କର ସମାଜରେ ଗୋଟେ ସମ୍ମାନ ରହିଛି, ତେଣୁ ସେମାନଙ୍କର ସମ୍ମାନ କିଭଳି କ୍ଷୁର୍ଣ୍ଣ ନହେବ ସେଥିପାଇଁ ମିଡିଏଟେସନ୍ ସେଣ୍ଟରରେ ଦୁଇ ଜଣଙ୍କ ଭିତରେ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଯାହା ସୂଚନା ମିଳୁଛି, ଆଜି ମଧ୍ୟ ମିଡିଏଟେସନ୍ ସେଣ୍ଟରରେ ଦୁଇ ଜଣ ହାଜର ହୋଇଥିଲେ ଭିଡ଼ିଓ କନ୍ଫରେନ୍ସ ଜରିଆରେ। ହେଲେ ବର୍ଷା ପ୍ରିୟଦର୍ଶିନୀ ସବୁକିଛି ଅଭିଯୋଗ କହୁଛନ୍ତି କି ସେ କେମିତି ନିର୍ଯାତନା ଶିକାର ହେଉଥିଲେ, ହେଲେ ପରବର୍ତ୍ତୀ ସମୟରେ ସେଇ ଗୋଟିଏ କଥାରେ ପୁଣି ଅଟକି ରହୁଛନ୍ତି କି ମୁଁ ଅନୁଭବ ମହାନ୍ତିଙ୍କ ସହିତ ରହିବାକୁ ଚାହେଁ। ଯେତେବେଳେ ଆପଣ ଜଣଙ୍କ ଭିତରେ ଅଭିଯୋଗ ଆଣୁଛନ୍ତି, ନିର୍ଯାତନା କଥା କହୁଛନ୍ତି, ସେତେବେଳେ ପୁଣି ଥରେ ଆପଣ ତାଙ୍କ ସହିତ ଏକାଠି ରହିବାର କାରଣ କ'ଣ ହୋଇଥାଇପାରେ କିମ୍ବା ଆପଣଙ୍କ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ତେଣୁ ଏ ସମ୍ବନ୍ଧରେ ମୁଁ ତ କହିବି, ଅନୁଭବ ମହାନ୍ତି କୁହନ୍ତୁ କିମ୍ବା ବର୍ଷା ପ୍ରିୟଦର୍ଶିନୀ କୁହନ୍ତୁ, ଦୁହେଁ ଗଣମାଧ୍ୟମରେ ଗୋଟେ ସ୍ପଷ୍ଟୀକରଣ ରଖିବା ବର୍ତ୍ତମାନ ସମୟରେ ଉଚିତ। କାହିଁକି ଏକଥା କେବଳ ଆମେ କହୁନୁ, ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ତାଙ୍କୁ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରୁଛନ୍ତି। କେବଳ ବର୍ଷା ପ୍ରିୟଦର୍ଶିନୀ ଯେ ଥାନାରେ ଅଭିଯୋଗ କଲେ ମୋତେ ସୋସିଆଲ ମିଡ଼ିଆରେ କିଛି ଲୋକ ଖରାପ ମନ୍ତବ୍ୟ ଦେଉଛନ୍ତି, ତାହା ନୁହଁ, ଅନୁଭବ ମହାନ୍ତିଙ୍କୁ ମଧ୍ୟ ଅନେକ ସମୟରେ ସୋସିଆଲ ମିଡ଼ିଆରେ କିଛି ଖରାପ କଥା ଲୋକ କହୁଛନ୍ତି। ତେବେ କେଉଁ ନା କେଉଁଠି ଯେଉଁ ଫ୍ୟାନ୍ ଫଲୋର ସୌମ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ଅନୁଭବଙ୍କ ଫ୍ୟାନ୍, ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍। ତେଣୁ ଦୁହେଁ ଦୁଇ ଜଣଙ୍କ ଉପରକୁ କାଦୁଅ ଫିଙ୍ଗାଡ଼ିବା କିଛି ନୂଆ କଥା ନୁହଁ। ହେଲେ ବଡ଼ କଥା ହେଉଛି, ଯେତେବେଳେ କୋର୍ଟରେ ଏହି ମାମଲା ବିଚାରାଧୀନ ଅଛି ଏବଂ ଯେତେବେଳେ ବିଚାର ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ, ସେତେବେଳେ ଆମେ କାହାକୁ ସିଧାସଳଖ ଦୋଷ କିମ୍ବା ସିଧାସଳଖ ସେମାନଙ୍କୁ ନିର୍ଦ୍ଦୋଷ ବୋଲି କହିବା ମଧ୍ୟ ଠିକ୍ ହେବ ନାହିଁ। କିନ୍ତୁ ଅନୁଭବ ମହାନ୍ତି କହିବା କଥା, ମୁଁ ମାନ୍ୟବର କୋର୍ଟଙ୍କୁ ସମ୍ମାନ ଦେଉଛି, ମୋର ଆଶା ଅଛି କି ନିହାତି ଏବେ କୋର୍ଟ ମୋତେ ନ୍ୟାୟ ଦେବେ। ଏବଂ ମୁଁ ମଧ୍ୟ କହୁଛି, ଯଦି ମୁଁ ଦୋଷୀ ତେବେ ମୋ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୋତେ ମଧ୍ୟ ଦଣ୍ଡବିଧାନ କରାଯାଉ। ଏସବୁ ବାର ଯେତେବେଳେ ଆଜି ଏଟିଜିଏମ୍ କୋର୍ଟରେ ମାନ୍ୟବର ବିଚାରପତି କହିଥିଲେ କି ଆପଣ ମଧ୍ୟସ୍ଥତା ଚାହୁଁଛନ୍ତି କି ନାହିଁ, ସେତେବେଳେ ଅନୁଭବ ମହାନ୍ତି ସିଧାସଳଖ ମନା କରିଲେ। କାହିଁକି ନା ଉପର କୋର୍ଟରେ ମଧ୍ୟ ଏନେଇ ମଧ୍ୟସ୍ଥତା କେନ୍ଦ୍ରରେ ବର୍ତ୍ତମାନ ଦୁଇ ଜଣଙ୍କ ଆଲୋଚନା ଚାଲିଛି, ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିକଟରେ କିଛି ଦିନ ତଳେ ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରୁଛନ୍ତି, ହେଲେ ତାପରେ ମଧ୍ୟ ଦୁଇ ଜଣଙ୍କ ଭିତରେ ବାସ୍ତବିକ କ'ଣ ହୋଇଛି ସେ ନେଇ କୌଣସି ସ୍ପଷ୍ଟୀକରଣ କରୁନାହାନ୍ତି। ଏବଂ ଅନୁଭବ ମହାନ୍ତି ଯେତେବେଳେ ନିଜ ଘରକୁ ଯିବାକୁ ଉଦ୍ୟମ କରୁଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ରୁମ୍କୁ ଯାଉଛନ୍ତି, ଯେହେତୁ ବର୍ତ୍ତମାନ ବିବାହ ବିଚ୍ଛେଦ ମାମଲାରେ କୌଣସି ଚୂଡ଼ାନ୍ତ ଶୁଣାଣି ଆସିନାହିଁ, ତେବେ ଏବେ ମଧ୍ୟ ଆମେ କହିପାରିବା କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପତ୍ନୀ, ହଁ, ନିଜର ସୁରକ୍ଷା ପାଇଁ ସେ ପୋଲିସ ସୁରକ୍ଷା ବଳୟ ଭିତରେ ରହୁଛନ୍ତି। ହେଲେ ଅନୁଭବ ମହାନ୍ତି ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ସେତେବେଳେ ବର୍ଷା ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ କହିଥିଲେ କି ତୁମେ ମୋର ବିନା ଅନୁମତିରେ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ, ଏବଂ ଏ ଭିଡିଓଟିକୁ ଭାଇରାଲ ହେଉଛି। କିନ୍ତୁ ଆର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡିକ ସାମ୍ନାକୁ ଆସୁଛି ଏବଂ ଅନୁଭବ ମହାନ୍ତି ଯେଉଁ କଥା କହୁଛନ୍ତି, ଦୀର୍ଘ ସାତ ବର୍ଷର ସମ୍ପର୍କ କିନ୍ତୁ କୌଣସି ସମ୍ପର୍କ ସ୍ଥାପନ ହୋଇନାହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏବଂ ତା ସହିତ 60 ବର୍ଷରୁ ଉର୍ଦ୍ଧ ବାପା ମା କିନ୍ତୁ ତାଙ୍କୁ ନିର୍ଯାତନା ଦିଆଯାଉଛି, ଏହା ଏକ ବଡ ଦିଗ ସୌମ୍ୟରଞ୍ଜନ ଆମେ ଯଦି ଆଲୋଚନା କରିବା। ଅନ୍ୟପଟେ ବଡ଼ କଥା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ମୁହଁ ଖୋଲିବାର ଆବଶ୍ୟକତା ରହୁଛି, ମିଡିଆ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି ଏବଂ ନିଜର ସ୍ପଷ୍ଟୀକରଣ ରଖିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।